ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ବ୍ୟାକ୍ ଟୁ ଅନୁ ଟୁଟୋରିଆଲ୍ ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି ସେ ଭିଡ଼ିଓଟି ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର ଥାର୍ଡ଼ ସେମିଷ୍ଟର ସାଂସ୍କ୍ର ପିଲାମାନଙ୍କ ପାଇଁ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ କୋର୍ସ ସେଭେନର ଯେଉଁଟା ହେଉଛି ସିଦ୍ଧାନ୍ତ କୌମୁଦ୍ର ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସୁଛି ମୁଁ ଆଜି ତିନିଟା ସୂତ୍ର ଯେଉଁଟାକି ହେଉଛି ଆପଣଙ୍କର କ'ଣ ସିଦ୍ଧାନ୍ତ କୌମୁଦ୍ର ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ভিডিওটি আপনার পূর্ব আপনার সমস্ত কইরখুছি যদি মো চ্যানেল নুয়া অনেক চ্যানেলটিকে সবস্রাইব করে দি পাখে থাক বেল আকন কুঁতো এবং অল নোটিফিকেসন প্রেস করে তাকি মো বনওা সবু ভিডিওর নোটিফিকেসন আপনার সমস্ত সর্বপ্রথমে যাব ফ্রেন্ডস আপনার মো ভিডিও আরম্ভ করা পূর্ব সরি মধ্যে বিকজ ডেলে ডে মো ভিডিও আপলোড হুয়ে আপন মানি বাট এবার দি চার দিন হল বহুত মানে টিকি প্রোবলে মোটে দেহ খারাপ ঠিক আছে তো মুিক্রে আপন মান ভিডিও অপলোড করে পার নি বট আজিটিক বেটর ফিল করছি সে আপনার ভাবলি ভিডিও বনাই দিবি বিকজ মো ভিডিও বনাইনি তো চালু আরম্ভা ভিডিও কু ডে ন করি আরভ করুন দেখুন রয়েছে প্রথম প্রশ্ন ପ୍ରଥମ ସୂତ୍ରଟି କ'ଣ ରହିଛି ଆପଣଙ୍କର କର୍ମଣା ଯମଭି ପ୍ରାୟୀ ସ ସମ୍ପ୍ରଦାନମ୍ ତ ଏଇଟା ହେଉଛି କ'ଣ ସମ୍ପ୍ରଦାନମର ଗୋଟେ ହେଉଛି କ'ଣ ନା ଆପଣଙ୍କର ସୂତ୍ର ଏଇଟା ହେଉ ଯେଉଁଟା ଆପଣ ଜାଣିଥିବେ ନା ଚତୁର୍ଥୀ ଯେଉଁ ସମ୍ପ୍ରଦାନ ଚତୁର୍ଥୀ ଜାଣିଥିବେ ଯେମିତି କ'ଣ ଦାନାର୍ଥେ ଚତୁର୍ଥୀ ଯେଉଁ ଆପଣ କହନ୍ତି ତ ସେଇ ଜିନିଷ ଏଇଠି କ'ଣ ହେବ ନା ଚତୁର୍ଥୀ ଲାଗିବ ତ ଦେଖନ୍ତୁ କ'ଣ ରହିଛି ଦାନ କ୍ରିୟା ଦ୍ଵାରା କର୍ତ୍ତା ଯାହାକୁ ଇଚ୍ଛା କରେ ତାହା ସମ୍ପ୍ରଦାନ ସଂଜ୍ଞକ ହୋଇଥାଏ ସମ୍ପ୍ରଦାନ ସଂଜ୍ଞା ପ୍ରତିପାଦନ କରୁଥିବାରୁ ଏହା ଏକ ସଂଜ୍ଞା ସୂତ୍ର ଅଟେ ସମ୍ୟକ୍ ପ୍ରଦୀୟତେ ଅସ୍ମେଇ ତତ୍ ଇକ୍ୱାଲ ଟୁ କ'ଣ ନା ସମ୍ପ୍ରଦାନ তো এটি কর্তা যে ব্যক্তিকে দান দেওয়া কেহে সেই দান গ্রহীতা সম্প্রদান বলি কুহায় অর্থাৎ কর্তা যে ব্যক্তিকে দান স্বরূপ প্রদান করে সে যা প্রদান করে তা জায়গায় কম হব চতুর্থী হব উদাহরণ দেখ এই উদাহরণের কিন্তু শিক্ষক হ ছাত্রায় পুস্তকম দদাতি এটি চতুর্থী যে ছাত্রায় কাহা কু দৌ ছাত্র দৌ যিয়ে জনে ব্যক্তি দ্বিতীয় ব্যক্তি যে দান অর্থের ব্যবহার করুম সেইঠার কণ হয়ে চতুর্থী যেমন এটি শিক্ষক ছাত্রটি কু পুস্তকগুক দে বা পুস্তক দেউ তো কোঁ হয়েছে না শিক্ষক ছাত্রায় পুস্তকম দাদে ছাত্র মানুষ শিক্ষক কু পুস্তকগ দে তো ছাত্রায় হইছে কারণ সে ছাত্রকে দৌন ତ ଏଠି କୁ ଅଛି ଦାନାର୍ଥେ ଚତୁର୍ଥୀ ହେଇଗଲା ଠିକ ଅଛି ନେକ୍ସଟ ସେଇଭଳିଆ ଅଲଗା ଦିଟା ତିନିଟା ଦେଇଛି ଉଦାହରଣ ଦେଖିଦିଅନ୍ତୁ ତାପରେ ରହିଛି କ'ଣ ଚତୁର୍ଥୀ ସମ୍ପ୍ରଦାନ ସମ୍ପ୍ରଦାନ ଅନଭିହିତ ହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହୁଏ ଯେଉଁଟା ଆପଣ ଦେଖିଲେ ଟିକେ ପୂର୍ବରୁ ସେଇଭଳିଆ ଏହି ସୂତ୍ର ଚତୁର୍ଥୀ ବିଧାନ କରୁଥିବାରୁ ଏହା ବିଧି ସୂତ୍ର ଅଟେ ଉଦାହରଣ କହୁଛେ ନା ବିପ୍ରାୟ ଗାମ୍ ଦଦାତି ଏଠାରେ କର୍ତ୍ତା ଦାନର କର୍ମ ବା ଗୋ ଦ୍ଵାରା ବିପ୍ରକୁ ଅଭିଳାଷ କରୁଥିବାରୁ ବିପ୍ର ସମ୍ପ୍ରଦାନ ସଂଜ୍ଞକ ଅଟେ ତଥା ବିପ୍ରଠାରେ ସମ୍ପ୍ରଦାନତ୍ୱ ଅନୁକ୍ତ ହୋଇଥିବାରୁ ସେଠାରେ ଚତୁର୍ଥୀ ହୋଇଛି ବୃତ୍ତିରେ ଅନଭିହିତ ଉଲ୍ଲେଖ କରିବାର ତାତ୍ପର୍ଯ୍ୟ ଯେ ସମ୍ପ୍ରଦାନ ଅନଭିହିତ ହେଲେ ଚତୁର୍ଥୀ ହୁଏ କିନ୍ତୁ ଉକ୍ତ ହେଲେ କ'ଣ ହୁଏ ନା ପ୍ରାତିପଦିକାର୍ଥେ କ'ଣ ହେଉଛି ପ୍ରଥମା ହୋଇଯାଏ ଠିକ୍ ଅଛି ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା ସୂତ୍ରାନୁସାରେ ପ୍ରଥମା ହୁଏ ଉଦାହରଣ କ'ଣ ହେଉଛି ନା ଦାନୀୟ ବିପ୍ରହ তো সেই কেছে না এটি বিপ্র অবিহিত হয়েতু প্রাতিপদিকার্থ মাত্রে প্রথম সূত্র দ্বারা প্রথম বিভক্তি তারপরে বুঝিপাচ্ছেন তাপরে কাপে একজাম্পলি সেটা আপনার মানে চাইলে সেটি লিখিপারে যেমি পেত্যে সেতে सब एक्जामपलगू आपकी एत पाइबे नपएार गोटे कौन अर्थटा लिखिए जहाँ क्वेश्चन पचार्थ सहित गोटे उदाहरण दे, दे पारे से काफी मानते दु चार लिखिया कि दरकार नहीं भल कि प्रोब्लेम ना बट जदि न भी लेखुन दे देन भी चलो आपख्या पड़ो आ वर्णना कराई पड़ो कई चतुर्थी होता है वर्णना कला पर बस गोटे एग्जाम्पल देदेव दैट सेट ता रही था नाम प्रियमाण

ଉପରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଛାଡ଼ି ଆସେ ସେଇଟା ମଧ୍ୟ ମୁଁ ଶେଷରେ ଆପଣଙ୍କୁ ଭଲରେ ସ୍କ୍ରଲ୍ କରିକି ଦେଖାଇଦେବି ଲାଷ୍ଟ ଦେଖନ୍ତୁ କ'ଣ ରହିଛି ରୁଚି ଅର୍ଥା ନାମ ପ୍ରିୟମାଣ ରୁଚି ଅର୍ଥକ ଧାତୁମାନଙ୍କ ପ୍ରୟୋଗରେ ପ୍ରିୟମାଣ ବା ପ୍ରୀତ ହେଉଥିବା ବ୍ୟକ୍ତିଠାରେ ସମ୍ପ୍ରଦାନ ସଂଜ୍ଞା ହୁଏ ଟିକେ ଟିକିଏ ମନେ ରଖିଥିବେ ଯେମିତି ଦାନାର୍ଥ ଚତୁର୍ଥ ଜାଣିଲେ ସମ୍ପ୍ରଦାନ ଚତୁର୍ଥୀ ଜାଣିଲେ ସେମିତି ରୁଚି ଅର୍ଥରେ ମଧ୍ୟ ରୁଚି ମାନେ କ'ଣ ରୁଚତ ଯେଉଁଟା ଆପଣ କହୁଛନ୍ତି ଅଭିଳାଷ ରୁଚି ଏହିସବୁ ଜାଗାରେ କ'ଣ କ'ଣ ଲାଗେ ଚତୁର୍ଥୀ ବିଭକ୍ତି ହୁଏ ଦେଖନ୍ତୁ କ'ଣ ରହିଛି ନା ରୁଚି ଅର୍ଥକ ଧାତୁମାନଙ୍କ ପ୍ରୟୋଗରେ ପ୍ରିୟମାଣ ବା ପ୍ରୀତ ହେଉଥିବା ବ୍ୟକ୍ତିଠାରେ ସମ୍ପ୍ରଦାନ ସଂଜ୍ଞା ହୁଏ ଅନ୍ୟ କର୍ତ୍ତୃକ ଅଭିଳାଷକୁ ରୁଚି କୁହାଯାଏ ଶ୍ୱେଦ୍ ଏହାର ଶ୍ୱେଦ୍ ଏହାର ସମାନ ଅର୍ଥକ ଧାତୁ କିନ୍ତୁ ଅବି ଉପସର୍ଗପୂର୍ବକ ଲସ୍ ଧାତୁ ରୁଚିଅର୍ଥକ ଧାତୁ ରୂପରେ ଗୃହୀତ ହେବ ନାହିଁ ପ୍ରୀତିର ଆଶ୍ରୟ ଠାରୁ ଯିଏ ଭିନ୍ନ ତାକୁ ରୁଚି କୁହାଯାଏ କିନ୍ତୁ ପ୍ରୀତ୍ୟାଶ କିନ୍ତୁ ପ୍ରୀତ୍ୟାଶ୍ରୟ କରୁକ ଇଚ୍ଛା ବିଶେଷକୁ ଅଭିଳାଷ ବୋଲିକି କୁହାଯାଏ ତ ଆଶା ଯେଉଁଟା ରହୁଛେ ସେଇ ଜାଗାରେ କ'ଣ ହେଉଛି ନା ଚତୁର୍ଥୀ ବ୍ୟକ୍ତି ହେଉଛି ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ନା ହରଏ ହରଏ ରୋଚତେ ଭକ୍ତି ହିଁ ଏଠାରେ କ'ଣ ହେଇଛି ନା ଏହି ଉଦାହରଣରେ ହରିଙ୍କଠାରେ ଯେଉଁ ପ୍ରୀତିଜାତ ହେଉଛି ତାହା ହେଉଛି କର୍ତ୍ତାର ଭକ୍ତି ଅଟେ ତେଣୁ ପ୍ରୀତିଆଶ୍ରୟ ହରିଠାରେ ସମ୍ପ୍ରଦାନ ସଂଜ୍ଞା ହୋଇ ଚତୁର୍ଥୀ ସମ୍ପ୍ରଦାନ ସୂତ୍ର ଅନୁସାରେ ଚତୁର୍ଥୀ ହୋଇଛି ଠିକ୍ ଅଛି ତ ବୃତ୍ତିରେ କୁହାଯାଇଥିବା ପ୍ରିୟମାଣର ତାତ୍ପର୍ଯ୍ୟ ହେଲା କେବଳ ପ୍ରୀତିଆଶ୍ରୟ ଠାରେ ସମ୍ପ୍ରଦାନ ସଂଜ୍ଞା ହେବ ଅନ୍ୟତ୍ର ତାହା ହେବ ନାହିଁ ଉଦାହରଣ କ'ଣ ଦେଖନ୍ତୁ ନା ଦେବଦତ୍ତାୟ ରୋଚତେ ମୋଦକହ ପଥୀ ଠିକ୍ ଅଛି ଏଇଠି ଆପଣ ଚାହିଁଲେ ଗୋଟେ ମଧ୍ୟ ଏକ୍ଜାମ୍ପଲ୍ ଲେଖିପାରିବେ ଯେଉଁଟା ଉପରେ ଦେଇଥିଲା ହରଏ ରୋଚତେ ଭକ୍ତି ହିଁ ସେଇଟା ମଧ୍ୟ ଲେଖିପାରିବେ କ'ଣ ହେଇଛି ନେକ୍ସଟ କୁହନ୍ତୁ ଦେବଦତ୍ତାୟ ରୋଚତେ ମୋଦକ ପଥୀ ଏହି ବାକ୍ୟରେ ଦେବଦତ୍ତ ପ୍ରିୟମାଣ ତେଣୁ ସେଠାରେ ଚତୁର୍ଥୀ ବ୍ୟକ୍ତି କିନ୍ତୁ ପଥୀ ପ୍ରୀତାଶ୍ରୟ ହୋଇନଥିବାରୁ ତାହାର ସମ୍ପ୍ରଦାନ ସଂଜ୍ଞା ହୋଇନାହିଁ ତ ଏଇଟା ଥିଲା ଆଜିର ଭିଡ଼ିଓ ଆପଣମାନଙ୍କୁ ମୁଁ ସ୍କ୍ରଲ୍ କରିକି ଦେଖିଦେଉଛି ଉପର ଏକ୍ଜାମ୍ପଲ ଗୁଡ଼ାକ ଦେଖିନିଅନ୍ତୁ আপন পুণি কহি পুঁথিখু যদি মো চ্যানেল নূয়া অনেক জলদি জলদি সবসক্রাইব করে থা বেল আইকন বেলাইকন করব এবং অল নোটিফিকেশন নোটিফিকেসন প্রেস করে দিও বিকজ আপন মানে স্টি রিলেটেড ভিডিওস মো সহ রেগুলার পাই পারিবে পাইপারে তা তাস্ত কোন না মো কো শেয়ার করে দি তাকি সমস্ত পাখরে আমরো ভিডিও পৌঁছিপার আমরো ফ্যামিলি আহুরি মধ্য বড় হয়ে যাব ঠিক আছে तो, तो थिला वीडियो। वीडियो तो, तो तो, देखो तो यही आज भिडियो जदि भिडी भल लगे लाइक कर सहित सेयार कर तो चैनल टी सब्सक्राइब करके मो सहित वीडियो रखुद आगे ना भिडियो मुझे थे आप देखा देखाहबी थैंक्स फर व्चिंग